ସହିପାରିବିନି ପ୍ରଭୁ, ସହିପାରିବିନି ଏ ସମାଜର ନିନ୍ଦା ଅପବାଦ, ସହିପାରିବିନି ନିଚ ଲୋକମାନଙ୍କର ଆଖି ଛଟା ଥଟା। ସତରେ ସମସ୍ତେ ମୋତେ ନିଃସନ୍ତାନ କହି ଘୃଣା କଲେ, ସମସ୍ତେ ମୋତେ ନିନ୍ଦା କଲେ, ହସ୍ତିନାକଟକର ରାଣୀ ହୋଇ ମଧ୍ୟ ସମସ୍ତେ ମୋତେ ଆଙ୍ଗୁଠି ଦେଖେଇବାକୁ ବାଧ୍ୟ ହେ। ସତରେ କଣ, ଏ ସତରେ କଣ ଦୁନିଆ ଦଣ୍ଡରେ ନିଃସନ୍ତାନଙ୍କର ଏଇ ପୁରସ୍କାର? ଏମିତି ଭାଗ୍ୟ ଦେଇ ଜନ୍ମ ଦେବା ଅପେକ୍ଷା ହେତୁଡ଼ି ସାରରୁ ମୋତେ ମାରିଦେଲନି କଣ ପାଇଁ? ମୁଁ ବଞ୍ଚି ପାରିବିନି ପ୍ରଭୁ, ଦୁନିଆ ଦାଣ୍ଡର ଦୁଃଖ କଷ୍ଟ ମୁଁ ଆଉ ସହିପାରିବି, ବୁଝିବାକୁ ଚାହିଁ ପ୍ରଭୁ କାହିଁକି ଏ କଳଙ୍କିରେ ଜୀବନ ଧରି ମୁଁ ବଞ୍ଚିବି? ବୁଝିବାକୁ ଚାହିଁ ମୁଁ ମରିଯିବାକୁ ଚାହେଁ ପ୍ରଭୁ, ସବୁଦିନ ପାଇଁ ନିଃସନ୍ତାନରେ ଦାଗଟାକୁ ମୁଁ ଲିଭେଇ ଦେବାକୁ ଚାହେଁ, ମରିବାକୁ ଚାହେଁ ପ୍ରଭୁ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ତୁମରି ଦ୍ୱାରେ ତୁମରି ନାମ ଧରି ଆତ୍ମହତ୍ୟା କରିବି, ବୁଝିବାକୁ ଚାହେଁ ମରିବି ପ୍ରଭୁ। ଆତ୍ମହତ୍ୟା ମହାପାପ ମା, ନାଇଁ ନାରାୟଣ ନାରାୟଣ ମୁଁ ଯାହା କରୁଛି ମା ଠିକ କରୁଛି, ନାରାୟଣ ମୋର ବଞ୍ଚିବାକୁ କୌଣସି ମୋତେ ଅଧିକାର ନାହିଁ, ନାରାୟଣ ନାରାୟଣ ହେ ଦୁନିଆ ଦାଣ୍ଡରେ ସମସ୍ତେ ମୋତେ କଳଙ୍କିନି କହିଲେ ଗୋଟେ ମା କାହିଁକି ବଞ୍ଚିବି, ମା କୋଉ ସୁଖ ନେଇ ବଞ୍ଚିବି ମୋତେ କୁହ, ଆପଣ ମୋତେ ବାରନ୍ଧ କରନ୍ତୁ ନାହିଁ, ମା ମୋତେ ଛାଡ଼ି ଦିଅନ୍ତୁ, ମୁଁ ବଞ୍ଚିବାକୁ ଚାହେଁ ନାହିଁ ଗୋସେଇ, ନାରାୟଣ ନାରାୟଣ। ମା ତୁମେ ହେଉଛ ଏ ଦେଶର ମହାରାଣୀ ମା, ତୁମର ଭଣ୍ଡାରରେ ପୁରି ରହିଛି ଇନ୍ଦ୍ରର ଐଶ୍ୱର୍ଯ୍ୟ, ଅଭାବ କ'ଣ ଅଛି ମା? ଆତ୍ମହତ୍ୟା କରି ପାତକ ଅର୍ଜନ କରିବାକୁ ଚାହୁଁଛ? ନାହିଁ ଗୋସେଇ, କ'ଣ ହବ ଏସବୁ ମୋର, ନାରାୟଣ ନାରାୟଣ ଧନ ରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ ମୋର ଲୋଡ଼ା ନାହିଁ ଗୋସେଇ, ମା ଆରେ ଜନ ନଥିଲେ ନାରାୟଣ ଏସବୁ ଧନର କ'ଣ କିଛି ମୂଲ୍ୟ ଥାଏ? ମା ଏସବୁ ମୋର କ'ଣ ହବ ଗୋସେଇ, ମା ମୋ କୋଳରେ ସନ୍ତାନ ନାହିଁ ବୋଲି ସମସ୍ତେ ମୋତେ ନିଃସନ୍ତାନ କହି ଘୃଣା କରୁଛନ୍, ମା ଯିଏ ଲେଖିଥାଏ ସେ ମାତ୍ର ଲିଭେଇ ଦେଇପାରେ ମା, ଅନ୍ୟ କେହି ନୁହେଁ ମା, କୋସେ ମା ମୁଁ ହେଉଛି ସଂସାର ତ୍ୟାଗୀ ସନ୍ନ୍ୟାସୀ, କୋସେ ଜାଣିପାରୁଛି ତୁମକୁ ମାତ୍ର ଜଣେ ପାରିବ ସନ୍ତାନ ଦାନ କରିବା, ତୁମେ ତାକୁ ଆରାଧନା କରିପାରିବ ମା, ସନ୍ତାନ ପାଇବା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି, ଆପଣ ମୋତେ କୁହନ୍ତୁ ଗୋସେଇ କାହାକୁ ଆରାଧନା କଲେ ମୋ କୋଳରେ ପାଇବି ସନ୍ତାନ, ମା ଦୟାକରି ମୋତେ କୁହନ୍ତୁ ଗୋସେଇ, ଦୟାକରି ମୋତେ ଶୁଣା ରାଣୀ ମୋହରା ବାଣୀ କର ଦିଅନ୍ତି ଜାନନୀ ମା।
पत्नी सावित्री को कले आराधना निश्चय सत्यवान फेर मत्यर नारी करी सावित्री व्रत मा गोसाई पुणी निश्चय आसब रे मा एथर विदाय नौ रे मा नारायण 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 गोसाई राणी बस रही कांदे कौन आम भाग्य मोचन हे राणी आम भाग्य मोचन हे निश्चय मोचन हे स्वामी आम भाग्य ना निश्चय मोचन हे पद्मा आम दुखर दिन सरी जाए स्वामी पद्मा आज से तुम देख मु जम्मा हेले कांदिबिनि पद्मा सबु दिन हसबि स्वामी ए देखो स्वामी मु हसुचि देखो स्वामी ए पद्मा
एपरि हठात परिवर्तन काहीकि बदला काहीकि सेदिन मंदिर को जाइथिल दियो बुझिबा पई मंदिर मध्यरे चंडाळुणी तुमको धिकार करिथिल तुमे मुंड पिति चली पळि आसिथिल दियो न पुछि किंतु हठात तुमे आजि पागली हो जाइछ ना कोन पद्मा पागली हो जाइछ ना कोन हां समय मो पागली हे जाइछ एते खुशी रे पागली हे जाइछ जे से कथा तमे सुनिले बे केबे विश्वास करिवनी पद्मा जानिछ समय आजि ना मो जने उपयुक्त गुरु पाइ जाइछ पद्मा तांकरी निर्देश माने जदि हमें कार्य करिबा पद्मा मो कोळे रे निश्चय संतान जते हे बस पद्मा निश्चय संतान हते गुरु के से गुरु कौन कहि छथि से कुह पद्मा कुह सुनिबा से कथा कुह पद्मा मते गुरु कौन कहि गले से कथा सुनिबो तमे कुह पद्मा ठाकुले डाकिली मन रे भाबिली पालिली सौभाग्य हसी उठिबा अमर राजा कोळरे पाइबा संतान
ଏହା କହିଛନ୍ତି ତୁମର ଗୁରୁଦେବ। ସ୍ୱୀକୃତି आजर भिडियोटी भल लगी प्लीज यहाँ गोटे लाइक और अन्य मानक सहित शेयर करने को भूलं ना एवं यहपरी न्यू भिडर नोटिफिकेशन पाइबापी चाहूल य चैनल को सब्सक्राइब कर पाखे बेल आइकन को क्लिक कर ऑल सिलेक्ट करूँ जहाँफल चैनल अपलोड कर समस्त भिडर नोटिफिकेशन आपण मैं प्रथम पहुँच।